ଷ୍ଟାର୍ଟ କର ଷ୍ଟାର୍ଟ ବା ତ ବନ୍ଧୁଗଣ ଆପଣମାନେ ଦେଖିପାରୁଥିବେ ଆମେ ଏଠି ପହଞ୍ଚି ଯାଇଛୁ ଅଗ୍ରପୁନାଇରେ ଏବେ ଆମର ମୁଖ୍ୟ ଅତିଥି ଯିଏକି ବାପି ସାର୍ ସନ୍ତୋଷ କୁମାର ଏସ୍ କେ ବି ଆସିକି ପହଞ୍ଚି ଗଲେଣି ଆଉ ରାସ୍ତାର ନୁହେଁ ଏଇଠି ଆମର ସାଇଡ଼୍ରେ ଚାଲିଛି ଆଉ ସେ ମୁଖ୍ୟ ଅତିଥି ଭାବରେ ପହଞ୍ଚି ଯାଇଛନ୍ତି ଆଉ ଆମେ ସ୍ୱାଗତ କରିବା ବନ୍ଧୁଗଣ ଆମେ ଆଜି ଏଠି ପହଞ୍ଚି ଯାଇଛେ ବଡ଼ଗଛର ମିନି ମହୋତ୍ସବ ଯାହାକି ଅବିରାପୁନାଇରେ ବହୁତ କିଛି କାର୍ଯ୍ୟକ୍ରମ ରହିଛି ଆମର ଏଠି ମୁଖ୍ୟ ଅତିଥି ଭାବରେ ବହୁତ ଜଣ ଜଜ୍ ବସିଛନ୍ତି ଯିଏକି ବାଇଗଣ ପୋଡ଼ି ବାଇଗଣ ଛାଟିବା ଆଳୁ ଛାଟିବା ପାଖରୁ ଆରମ୍ଭ କରି ବିଲାତି ଛାଟିବା ପର୍ଯ୍ୟନ୍ତ ସେମାନେ ଅଂଶଗ୍ରହଣ କରିଥିଲେ ୱିଥ୍ କୁଟା ନାଡ଼ିବା ଆସନ୍ତୁ ପ୍ରଥମ ଇଣ୍ଟରଭ୍ୟୁ ନେବା ବାପ ଭାଇ ପାଖରୁ କୁହନ୍ତୁ ଆପଣଙ୍କର ବକ୍ତବ୍ୟ କ'ଣ ରହିବ ଆଉ ଆପଣ କେମିତି ଅବିରାପୁନାଇ ପାଳିଲେ ଟିକେ ଦର୍ଶକ ମାନଙ୍କୁ ଜଣେଇବେ ପୁରା ବାଇଗଣ ବଡ଼ ବଡ଼ ବାଇଗଣ ବଡ଼ ବଡ଼ ଆଳୁ ସବୁ ଛାଟିଲେ ଆଉ ଯଥା ରାବଣ ସେ ମନ୍ଦ ଦେରି କରିଦେଲେ ଆଉ କିଛି ନା ଆଉ କିଛି ନାହିଁ ଆଚ୍ଛା ତାଙ୍କର ଏତିକି ଥିଲା ଆଉ ଯିବା ଏବେ ସୁମିତ ଭାଇ ଯିଏକି କୁଟାରେ ମାଡ଼ ମାଡ଼ ହେଇଛି ମାଡ଼ ହେଇସାରିଲେଣି ଏବେ ତାଙ୍କ ପାଖରୁ ଇଣ୍ଟରଭ୍ୟୁ ନେବା ଦିଅ ଆପଣଙ୍କର ଅନୁଭୂତି କେମିତି ରହିଛି ଅନୁଭୂତି ବହୁତ ବଢ଼ିଆ ରହିଛି କୁଟାରେ ଗଡ଼ି ଯାଇଛି ବି ଦୁଇ ଚାରି ଥର ଆଉ ଅନୁଭୂତି ବହୁତ ବଢ଼ିଆ ଅନୁଭୂତି ବହୁତ ଭଲ ଥିଲା ବାକି ବାଇଗଣଟା ଖେଞ୍ଚା ଖଞ୍ଚି କଲା ପରେ ପାଇଲେନି ଆଉ ବାଇଗଣ ଚୋପା ବି ମିଳିଲା କିନ୍ତୁ ସମସ୍ତେ ଖୁସି ଯେ ବହୁତ ଦିନ ପରେ ଆମେ ଏଇ ଅବିରାପୂର୍ଣ୍ଣମ ଅଗିରାପୂର୍ଣ୍ଣମ ଗୋଟେ ସେଟା ପର୍ସନାଲ ଅଛି ଆପଣମାନେ ଦେଖିପାରୁଥିବେ ଆମର ମୁଖ୍ୟ ଅତିଥି ଆଉ ଯେତିକି ଥିଲେ ଭାଇ ବାଇଗଣ ସମ୍ମାନିତ ଅତିଥି ଭାବରେ ବସିଛନ୍ତି ଲାଲି ଟୁକୁଟୁକୁ ସାଧବାବୁ ଭଳିଆ ତାଙ୍କର ପରିଧାନ ବସ୍ତ୍ର ପରିଧାନ ଏବେ ଯିବା ଆମର ଦର୍ଶକ ଯେତିକି ଖାଇ ଖୁଆକି ଆଖପାଖ ଘରକୁ ପଳାଉଛନ୍ତି ତାଙ୍କୁ ଦେଖେଇବା ଚାଲ ଚାଲ ଦେଖାଅ ପୁରା ପୁରା ଭିଡ଼ିଓ କରିବା ଏଇଟା ଛାଡ ରହ ଆଉ କ'ଣ